ଦୁବାଇ ହେଉଛି ଗୋଟିଏ ସିଟି ଯାହାକି ୟୁଏଇରେ ଅବସ୍ଥିତ। ଦୁବାଇ ବିଷୟରେ ଆପଣ ବୋଧହୁଏ ସମସ୍ତେ ଜାଣିଥିବେ। ବିଶ୍ୱର ସବୁଠୁ ବଡ଼ ମଲ୍ କୁହନ୍ତୁ, ବଡ଼ ହୋଟେଲ କୁହନ୍ତୁ, ସମୁଦ୍ର ଭିତରେ ମ୍ୟାନମେଡ୍ ଆଇଲ୍ୟାଣ୍ଡ କଥା କୁହନ୍ତୁ, ବଡ଼ ବଡ଼ ଇନଫ୍ରାଷ୍ଟ୍ରକ୍ଚର କେବଳ ବାରିରେ ସିଏ ଛିଡ଼ା କରି ଦେଉଛନ୍ତି। ଦୁବାଇର ଗୋଟିଏ ରୁଲ୍ ଅଛି, ଓନ୍ଲି ୱାନ୍ ନହେଲେ ନମ୍ବର ୱାନ୍। ପାଣି ଭିତରେ ଟ୍ରେନ୍ ରାସ୍ତା କରାଯିବ, ଯାହାକି ଅଣ୍ଡର ୱାଟର, ପାଣି ଭିତରେ। ଏହାକୁ କରିବ ଦୁବାଇ। ଅବଦୁଲ୍ଲା ଆଲ-ସାଇ ଦୁବାଇର ଶେଖ୍ ଏମିତି ଅସମ୍ଭବ କାମକୁ ସମ୍ଭବ କରିବା ପାଇଁ ସେ ପ୍ରତିଶ୍ରୁତି ଦେଇଛନ୍ତି। ଯଦି ଏହି ପ୍ରୋଜେକ୍ଟ ସଫଳ ହୋଇଯାଏ ତାହେଲେ ମାତ୍ର 2 ଘଣ୍ଟା ଲାଗିବ ମୁମ୍ବାଇ ଠାରୁ ଦୁବାଇକୁ ପହଞ୍ଚିବା ପାଇଁ। ଏହାର ଦୂରତା ହେଉଛି 2000 କିଲୋମିଟର। ମାତ୍ର ଲାଗିବ 2 ଘଣ୍ଟା। ଆପଣ ଗୋଟେ ହିନ୍ଦୀ ଫିଲ୍ମ କି ଓଡ଼ିଆ ଫିଲ୍ମ ଲଗାଇଦେବେ, ଦେଖି ସାରିବା ପୂର୍ବରୁ ଆପଣ ପହଞ୍ଚି ଯାଇଥିବେ ଦୁବାଇରେ। ମୁମ୍ବାଇ ଠାରୁ ଦୁବାଇକୁ ମାତ୍ର 2 ଘଣ୍ଟାରେ। ପାଣି ଭିତରେ 2000 କିଲୋମିଟର ଯାତ୍ରା କରିବା ଏକ ବିପଦପୂର୍ଣ୍ଣ। ଯଦି ସୁନାମି ଆସିଲା କି ଟ୍ରେନ୍ ମଝିରେ ଆକ୍ସିଡେଣ୍ଟ ହୋଇଗଲା ତାହେଲେ